ସର ଖୋଇକିରେ ଶେଷରେ ସେ ବୁଝି ନାହାନ୍ତି। ମା କହିଲେ ତୁ ଯଦି ଖୁଆ ଦଣ୍ଡକୁ ଧରିବୁ ତାହେଲେ ଖୁଆ ଦଣ୍ଡ ପୂର୍ବରୁ ମୁଁ ତମକୁ କହିଥିଲି ଫଟୋଟିକୁ ଦେଖେଇକି ଇଏ ହେଉଛି ଖୁଆ ଦଣ୍ଡ, ଏଠି ଦୌଡ଼ି। ଶ୍ରୀକୃଷ୍ଣ ଦୌଡ଼ି ଆସିକିରି ଏଇ ଦଣ୍ଡକୁ ଧରନ୍ତି। ତା ଫଳରେ ମା ଯଶୋଦା ଦହି ମନ୍ଥନ କରିପାରନ୍ତି ନାହିଁ। ତେଣୁ ଏଇଠି ସେ ବୁଝେଇଛନ୍ତି ଖୁଆ ଦଣ୍ଡରୁ ହାତ ଛାଡ଼। ତୁ ଯଦି ଦଣ୍ଡକୁ ଏଇ ବାଡ଼ିଟିକୁ ଧରିବୁ ତାହେଲେ ମୁଁ କେମିତି ସର ମନ୍ଥନ କରିବି। ତାପରେ ମନେ ମନେ ମା ଯଶୋଦା ଭାବିଛନ୍ତି, ଶ୍ରୀକୃଷ୍ଣଙ୍କୁ ବୁଝେଇଛନ୍ତି, ଆହା ଏ କି ପ୍ରମାଦ। ଆର ଅର୍ଥ ହେଉଛି କାହିଁକି ମୋତେ ଏମିତି ହଇରାଣ କରୁଛୁ, ବିପଦରେ ପକାଉଛୁ। ଛନ୍ଦନା ବାବୁ ପାଦ ଅର୍ଥାତ୍ ଏହାର ଅର୍ଥ ଶ୍ରୀକୃଷ୍ଣ ଆସିକି ହଇରାଣ ତ କରନ୍ତି, ପୁଣି ମାଙ୍କର ପାଦ ଦୁଇଟିକୁ ଭିଡ଼ିକି ଧରି ପକାନ୍ତି, ଛନ୍ଦି ପକାନ୍ତି। ମା ସେଠୁ ବୁଝେଇ କହନ୍ତି ଡାକ ଯା ବଳରାମ ଭାଇକିରେ। ଆଉ କିଛି ତ କହିପାରନ୍ତି ନାହିଁ, ଛୋଟ ଛୁଆ ସିଏ। ଯାହା ବଳରାମ ଭାଇକୁ ଡାକିବୁ, ମିଶିକି ଖେଳିବ, ଏଇ କଥା କହିକି ତାଙ୍କ ମନକୁ ଭୁଲେଇବାକୁ ଚେଷ୍ଟା କରନ୍ତି। ମନ୍ଥନ ଘଟେ ହାତ। ମନ୍ଥନ ଅର୍ଥ ଯେଉଁ ହାଣ୍ଡି ଭିତରେ ସେ ଦହି ସର ମନ୍ଥନ କରନ୍ତି, ଘଟ ଅର୍ଥ ଯେଉଁ କଳସୀ, ଯେଉଁ ମାଟିର ହାଣ୍ଡିଟି, ତା ଭିତରେ ହାତ ପୁରାଇ ନବନୀତ ଅର୍ଥାତ୍ ଯେଉଁ ଲହୁଣୀ ବାହାରେ କାଢ଼ୁ ବୋଲନ୍ତି ହେଲୁ ବାଇକିରେ। ତା ଭିତରେ ସେ ତୁଚ୍ଛାଟାରେ ହାତଟାକୁ ଭର୍ତ୍ତି କରନ୍ତି। ହାତରେ କିଛି ଲାଗିନଥିବ, ପାଗଳଙ୍କ ଭଳିଆ ହାତଟା ପୂରେଇବେ, ହାତଟାକୁ ଉଠେଇକିରି ଆଣିବେ। ତାପରେ କ'ଣ କରିବେ, ଖାଲି ହାତଟାକୁ ଚାଟିବେ। ସେଠି ମା ଦେଖନ୍ତି ପୁଅର ଏଇସବୁ ଦୃଶ୍ୟ କଥା କାର୍ଯ୍ୟକୁ। ତୁଚ୍ଛା ହାତଟା ଖାଇ ନାଚୁଛୁ କାହିଁ ପାଇଁ, ସୁଖୀ ଯିବୁ ନ ଚାହାଁ ଛାଇକିରେ। ସେଇଠୁ କ'ଣ କରନ୍ତି, ଖାଲି ହାତଟା ଆଣନ୍ତି, ପୁଣି ଚାଟନ୍ତି। ଯେଉଁ ଛାଇଟା ତାଙ୍କର ଶରୀରର ଛାଇଟା ପଡ଼େ, ସେ ଛାଇଟାକୁ ଦେଖି ନାଚନ୍ତି। ଆମର ଗୋଟେ ପୂର୍ବରୁ କଥା ଯେ ଛୋଟ ପିଲା ଯଦି ଛାଇକୁ ଦେଖି ନାଚିବ ତାହେଲେ ଶୁଖିଯିବ, ଏଇ ବିଶ୍ୱାସ ମା ମାନଙ୍କର। ତେଣୁ ସେଇଠି କହିଛନ୍ତି ଯେ ଖାଲି ହାତଟାକୁ ଚାଟି ଚାଟି କାହିଁକି ନାଚୁଛୁ, ଏମିତି ନାଚିବୁ ଶରୀର ଶୁଖିଯିବ। ନାଚିବାକୁ ବାରଣ କରିଛନ୍ତି, ମନା କରିଛନ୍ତି। ପୁଣି ଶ୍ରୀକୃଷ୍ଣ ମାଙ୍କ ପାଖକୁ ଆସିଛନ୍ତି। ତାପରେ ପଦ୍ୟାଂଶ ଗୃହ କୃତ୍ୟ, ଗୃହ ଅର୍ଥ ଘର, କୃତ୍ୟ କାର୍ଯ୍ୟ ପକାଇ ବସିଥିବି ଏକାଇ, ନିଶି ଦିନ, ନିଶି ଅର୍ଥ ରାତି, ଦିନ ଅର୍ଥ ସକାଳ। ଦିନ ରାତି ତୋ ପାଇଁ କ'ଣ ଘରର କାମ ସବୁ ଛାଡ଼ିକି ତୋ ପାଖରେ କ'ଣ ବସିବି କି? ନିଶି ଦିନ ତତେ କାଖେଇକିରେ। ତତେ ମୁଁ ଯଦି ଘରର କାମ ନ କରି କାଖେଇକି ବସିବି ତାହେଲେ ସବୁ କାମ ସରିବ କେମିତି? ଏଇ କଥା କହିକି ଶ୍ରୀକୃଷ୍ଣଙ୍କୁ ଧୀରେ ଧୀରେ ଧୀର ସ୍ୱରରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଶ୍ରୀକୃଷ୍ଣ ତ ବୁଝିଲେନି। ସେତେବେଳେ ଶେଷରେ ସେ କ'ଣ କରିଛନ୍ତି, ପଣତରେ ବଦନ ପୋଛି ଦେଲେ। ନିଜର ଲୁଗା ପଣତରେ, କାନି ପଣତରେ ପୁଅ ତ ଆଉ ଶୁଣିଲାନି। ତା ମୁହଁଟିକୁ, ବଦନ ମାନେ ମୁହଁ, ତା ମୁଖଟିକୁ ପୋଛିଦେଲେ। ପୋଛିକି ଟିକେ ଗେଲ କରିଦେଲେ। ପୋଛିଦେଲେ ଚୁମ୍ବନ କ'ଣ କଲେ, ମୁହଁଟିକୁ ପୋଛିଦେଲେ, ଟିକେ ଗେଲ କରିଦେଲେ, କୋଳି ଆଣିଲେ। ଏହି ସବୁ ବିଷୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଗୋପାଳକୃଷ୍ଣ। ଗୋପାଳକୃଷ୍ଣ ହେଉଛନ୍ତି ଏହି ପଦ୍ୟର କବି। ବର୍ଣ୍ଣନା କରିଛନ୍ତି ଚିନ୍ତେ ଦୁହିଁକିରେ। ଏଇଠି ପୁଅ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ମା ଯଶୋଦାଙ୍କର ବାତ୍ସଲ୍ୟ ମମତା, ଆଉ ବଳରାମଙ୍କ ଭାଇ ଭିତରେ ଯେଉଁ ସୂଚନା, ଭାଇଙ୍କର ସୂଚନା, ଏଇ ସମସ୍ତ ଏଇ ଭଗବାନଙ୍କ ବିଷୟରେ ମା ଯଶୋଦାଙ୍କର ବାତ୍ସଲ୍ୟ ମମତା, ଏଇସବୁ କଥାକୁ ମନରେ ଭାବି ଭାବି ସୁନ୍ଦର ଭାବରେ ପଦ୍ୟଟିକୁ ରଚନା କରିଛନ୍ତି। ଆଉ ସେମାନଙ୍କୁ ସ୍ମରଣ କରିକି ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି କବି ଗୋପାଳକୃଷ୍ଣ। ପଦ୍ୟଟି ଏହିପରି, ନିଶ୍ଚିତ ତମେ ବୁଝିପାରିଥିବ। ଅନ୍ୟ ଅଧ୍ୟାୟରେ ପଦ୍ୟଟିର ପ୍ରଶ୍ନ ବିଷୟରେ କୁହାଯିବ।